ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଖାଲି ଆମ ଦେଶ ଭାରତ ନୁହଁ, ବରଂ ସାରା ବିଶ୍ୱରେ କରୋନା ମହାମାରୀ ତା'ର କାୟା ବିସ୍ତାର କରିସାରିଛି, ଯାହାର କବଳରୁ ରକ୍ଷା ପାଇବା ପାଇଁ ପୁରା ବିଶ୍ୱ ଲକ୍ଡାଉନରେ ଅଛି। ଆଉ ଏହି ରୋଗର ସୃଷ୍ଟି ଏବଂ କାୟା ବିସ୍ତାର କେବଳ ଆମ ଭଳି କିଛି ଅବହେଳିତ ଲୋକମାନଙ୍କ ପାଇଁ ହୋଇଛି। ଆମେ ବିପଦ ଅଛି ଜାଣି ମଧ୍ୟ ଅନ୍ୟ ଦେଶ ସହିତ କାରବାର କରିଚାଲିଥିଲେ, ଆଉ କରୋନା ବ୍ୟାପିଥିବା ଦେଶ ସହିତ ପୂର୍ବପରି ସମ୍ପର୍କ ରଖିଛି ଯିବା ଆସିବା କରୁଥିଲେ। ଯଦି କିଛି ସମୟ ପୂର୍ବରୁ ଆମେ ଏହାର ପ୍ରତିକାର ବାହାର କରିଥାନ୍ତେ ଏବଂ ଅନ୍ୟ ଦେଶ ସହିତ କାରବାର ବନ୍ଦ କରିଦେଇଥାନ୍ତେ, ଆଜି ହୁଏତ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ମୋ ମତରେ ଯାହା ବି ହୋଇଛି ଠିକ୍ ହୋଇଛି। ମୁଁ ମାନୁଛି ଆମର କିଛି ଲୋକ ମରିଗଲେ, ଅର୍ଥନୀତି ଡାଉନ୍ ହୋଇଗଲା, କିନ୍ତୁ ଦେଖନ୍ତୁ ବର୍ଷ ବର୍ଷ ଧରି ଏ ମାନବ ସମାଜ ଯାହା କରିପାରିନଥିଲା ଏହି 2 ମାସ ମଧ୍ୟରେ କରୋନା ତାହା କରି ଦେଖାଇଛି। ସାରା ବିଶ୍ୱ ଲକଡାଉନରେ ଥିବା ଯୋଗୁଁ ଗାଡ଼ି ମଟର କଳକାରଖାନା ବହୁତ ବନ୍ଦ ଅଛି, ଯାହାଫଳରେ ବାୟୁମଣ୍ଡଳ ସ୍ୱଚ୍ଛ ହେଉଛି, ଓଜନ ଲେୟାର ମଧ୍ୟ ଠିକ୍ ହେଉଛି। ଆଉ ଯାହା ପାଇଁ ବର୍ଷ ବର୍ଷ ଧରି କେତେ ରଥି ମହାରଥି ବିଫଳ ହୋଇଥିଲେ ତାହା ବି ମଧ୍ୟ ହୋଇଗଲାଣି। ହଁ ବନ୍ଧୁଗଣ, ଗଙ୍ଗା ଯମୁନା ଭଳି ନଦୀ ମଧ୍ୟ ସ୍ୱଚ୍ଛ ହୋଇଗଲାଣି, କିନ୍ତୁ ଏହା କ୍ଷଣସ୍ଥାୟୀ। ଆମ ମଣିଷମାନଙ୍କର କେବଳ ଟଙ୍କା ହିଁ ଟଙ୍କା ଦରକାର, କିନ୍ତୁ ସେମାନେ ଭାବୁନାହାନ୍ତି ଯେ ଖାଲି କୋଟି କୋଟି ଟଙ୍କା ଥିଲେ ମଣିଷ ବଞ୍ଚିପାରେ ନା, ପ୍ରଶ୍ୱାସ ନିଶ୍ୱାସ ପାଇଁ ଅମ୍ଳଜାନ ମଧ୍ୟ ଦରକାର। ହଁ ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଛି ବର୍ତ୍ତମାନଠୁ ଗଛ ଲଗାଇବା ଏବଂ ସେମାନଙ୍କର ଯତ୍ନ ନେବା, କାରଣ ସାଇଣ୍ଟିଷ୍ଟମାନଙ୍କ ମତରେ 2040-2050 ମଧ୍ୟରେ ବାୟୁମଣ୍ଡଳର ତାପମାତ୍ରା ବହୁତ ଅଧିକ ହୋଇଯିବ। ଲୋକମାନେ ଶ୍ୱାସକ୍ରିୟା କରିବା ପାଇଁ ସ୍ୱଚ୍ଛ ଅମ୍ଳଜାନ ପାଇପାରିବେ ନାହିଁ। ଆଣ୍ଟାର୍କଟିକା ଏବଂ ହିମାଳୟ ଭଳି ବରଫ ତରଳି ଏ ପୁରା ବିଶ୍ୱର 1/3 ଜଳମଗ୍ନ ହୋଇଯିବ। ତେଣୁ ବର୍ତ୍ତମାନଠୁ ଗଛ ଲଗାନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ ଗଛ ଲଗାଇବା ପାଇଁ। ଯେଉଁମାନେ ଇତିହାସ ପଢ଼ିଥିବେ କିମ୍ବା +2 ସାଇନ୍ସରେ ବାୟୋଲୋଜି ରଖିଥିବେ ସେମାନେ ଜାଣିଥିବେ ଚିପ୍କୋ ମୁଭମେଣ୍ଟ ଏବଂ ଅମୃତା ଦେବୀ ବିଷ୍ଣୋଇ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆୱାର୍ଡ ବିଷୟରେ, ଯାହା 1974 ଏବଂ 1731 ମସିହାରେ ହୋଇଥିଲା। ଅମୃତା ଦେବୀ, ଯିଏକି ଯୋଧପୁରର ମହାରାଜାଙ୍କ ଆଦେଶରେ ଗଛ କାଟିବାକୁ ଆସିଥିବା ସୈନିକମାନଙ୍କୁ ଅଟକାଇବାକୁ ଯାଇ ଗଛକୁ କୁଣ୍ଢାଇ ପକାଇଥିଲେ ଏବଂ ଗଛ ସହ ଅମୃତା ଦେବୀ ଏବଂ ତାଙ୍କର 100 ଜଣ ସହଚରଙ୍କୁ କାଟି ଦିଆଯାଇଥିଲା। ତେବେ ଆପଣମାନେ ଭାବନ୍ତୁ 1731 ମସିହାରେ ସେମାନେ ଯଦି ଗଛ ପାଇଁ ନିଜ ଜୀବନ ଦେଇପାରିଲେ, ତେବେ ଆମେ 2020 ମସିହାରେ ଆମ ନିଜକୁ ବଞ୍ଚାଇବା ପାଇଁ କିମ୍ବା ନିଜଠାରୁ ଅଧିକ ଭଲ ପାଉଥିବା ଲୋକମାନଙ୍କୁ ବଞ୍ଚାଇବା ପାଇଁ କ'ଣ ସପ୍ତାହକୁ ଗୋଟିଏ ଗଛ ଲଗାଇପାରିବା ନାହିଁ ଏବଂ ତା'ର ସେବା କରିପାରିବା ନାହିଁ? ତେଣୁ ଭାଇ ଓ ଭଉଣୀମାନେ, ଏବେ ସମୟ ଅଛି ନିଜକୁ, ନିଜ ଲୋକମାନଙ୍କୁ ବା ଅତି ନିଜର ଲୋକମାନଙ୍କୁ ରକ୍ଷା କରିବା, ପ୍ରତି ସପ୍ତାହରେ ଗୋଟିଏ ଗଛ ଲଗାଇବା ଏବଂ ମିଶନ ଗ୍ରୀନ୍ ଇଣ୍ଡିଆକୁ ସକ୍ସେସଫୁଲ୍ କରିବା। ଗ୍ରୀନ୍ ଇଣ୍ଡିଆ, ହେଲ୍ଦି ଇଣ୍ଡିଆ। ଜୟ।